ବର୍ତ୍ତମାନ ଯାହା ସୂଚନା ମିଳୁଛି, ହିରୋ ବନିଲେ ବରୁଣ ଚକ୍ରବର୍ତ୍ତୀ। ସାଉଥ ଆଫ୍ରିକା ପାଖରୁ ଛଡ଼ାଇ ଆଣିଲେ ମ୍ୟାଚ୍, ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ତେବେ ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପଞ୍ଚମ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା 63 ରନ୍ରେ ଏକ ଧମାକାଦାର ଇନିଂସ ଖେଳି ଟିମ୍ ଇଣ୍ଡିଆକୁ 20 ଓଭରରେ 5 ୱିକେଟରେ 231 ରନ୍ର ବିଶାଳ ସ୍କୋର କରିବାରେ ସାହାଯ୍ୟ କରିଥିଲା। ଏହି ଇନିଂସରେ ହାର୍ଦ୍ଦିକ ପାଣ୍ଡ୍ୟା ଅଭିଷେକ ଶର୍ମାଙ୍କ ଦ୍ୱାରା ରେକର୍ଡ ଭାଙ୍ଗିଥିଲେ ଏବଂ ଯୁବରାଜ ସିଂଙ୍କ ପରେ ଟି-20ରେ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ହାସଲକାରୀ ଭାରତୀୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଥିଲେ। ଭାରତୀୟ ଟିମ୍ର ବିଶାଳ ସ୍କୋର ଦେଖି ମନେ ହେଉଥିଲା ସାଉଥ ଆଫ୍ରିକା ଅତି ସହଜରେ ପରାଜୟ ବରଣ କରିବ, କିନ୍ତୁ ଦକ୍ଷିଣ ଆଫ୍ରିକାର ଆରମ୍ଭ କିଛି ଅଲଗା ଥିଲା। ଭାରତୀୟ ବୋଲରମାନଙ୍କୁ ନିର୍ଧୁମ ପିଟିଥିଲା ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍। ମାତ୍ର 10 ଓଭର ପରେ ଦକ୍ଷିଣ ଆଫ୍ରିକା ଗୋଟିଏ ୱିକେଟ୍ ହରାଇ 118 ରନ୍ର ବିଶାଳ ସ୍କୋର ଯୋଡ଼ିଥିଲା, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା 19 ରନ୍ ଦେଇଥିଲା। କ୍ୱିଣ୍ଟନ ଡିକକ୍ 34 ବଲ୍ରୁ 9ଟି ଚୌକା ଏବଂ 3ଟି ଛକା ସହ 65 ରନ୍ କରିବାରେ ସଫଳ ହୋଇଥିଲେ। ଡିୱାଲ୍ଡ ବ୍ରେଭିସ୍ 14 ବଲ୍ରୁ 3ଟି ଚୌକା ଏବଂ 2 ଛକା ସହ 29 ରନ୍ କରିଥିଲେ। ହେଲେ ଏହାପରେ ଭାରତ ପାଖକୁ ବାଜି ପାଲଟିଥିଲା। ଦକ୍ଷିଣ ଆଫ୍ରିକା 11ତମ ଓଭରରେ ଦ୍ୱିତୀୟ ୱିକେଟ୍ ହରାଇଥିଲା ଏବଂ ସ୍କୋର 120 ଥିଲା। କ୍ୱିଣ୍ଟନ ଡିକକ୍ 35 ବଲ୍ରୁ 65 ରନ୍ କରି ଆଉଟ୍ ହୋଇଥିଲା। ଯଶପ୍ରୀତ ବୁମରା ଡିକକ୍ଙ୍କୁ ଆଉଟ୍ କରିବା ଭାରତର ଆଶାକୁ ପୁନର୍ଜୀବିତ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 12ତମ ଓଭରର ପ୍ରଥମ ବଲ୍ରେ ଡିୱାଲ୍ଡ ବ୍ରେଭିସ୍ଙ୍କୁ ଆଉଟ୍ କରିଥିଲେ। ସେ 17 ବଲ୍ରେ 31 ରନ୍ କରି ବିଦାୟ ନେଇଥିଲେ। ଦକ୍ଷିଣ ଆଫ୍ରିକା 11 ଓଭର ଗୋଟିଏ ବଲ୍ରେ 122 ରନ୍ ସଂଗ୍ରହ କରି ତୃତୀୟ ୱିକେଟ୍ ହରାଇଥିଲା। ମ୍ୟାଚ୍ ଏବେ ଭାରତ ସପକ୍ଷରେ ଢଳିଥିଲା। ଏହାପରେ 13ତମ ଓଭରରେ ବରୁଣ ଚକ୍ରବର୍ତ୍ତୀ 2ଟି ୱିକେଟ୍ ନେଇଥିଲେ। ସେ ପ୍ରଥମ ଅଧିନାୟକ ଏଡେନ୍ ମାର୍କରମ୍ଙ୍କୁ ଆଉଟ୍ କରିଥିଲେ ଏବଂ ପରେ ଡୋନାଭାନ୍ ଫେରାରଙ୍କୁ ବୋଲ୍ଡ କରିଥିଲେ। ଶେଷ 15 ବଲ୍ରେ ଦକ୍ଷିଣ ଆଫ୍ରିକା 15 ରନ୍ କରିଥିଲା ଏବଂ 4ଟି ୱିକେଟ୍ ହରାଇଥିଲା। ଦକ୍ଷିଣ ଆଫ୍ରିକା 15ତମ ଓଭରରେ ତାର ଷଷ୍ଠ ୱିକେଟ୍ ହରାଇଥିଲା ଏବଂ ସ୍କୋର 154 ଥିଲା। ଡେଭିଡ୍ ମିଲର 14 ବଲ୍ରୁ 18 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କୁ ଅର୍ଶଦୀପ ସିଂ ଆଉଟ୍ କରିଥିଲେ। ପରେ ବରୁଣ ଚକ୍ରବର୍ତ୍ତୀ ତାଙ୍କର ଚତୁର୍ଥ ୱିକେଟ୍ ନେଇଥିଲେ। ସେ ଜର୍ଜ ଲିଣ୍ଡାକୁ ମଧ୍ୟ ଆଉଟ୍ କରିଥିଲେ। ଏହା ସହିତ ଦକ୍ଷିଣ ଆଫ୍ରିକା 163 ରନ୍ରେ 7 ୱିକେଟ୍ ହରାଇଥିଲା। ଏହାପରେ ମାର୍କସ୍ ଜାନସେନ୍ 5 ବଲ୍ରେ 14 ରନ୍ କରି ଆଉଟ୍ ହୋଇଥିଲେ। ବୁମରା ତାଙ୍କୁ ପଛରେ କ୍ୟାଚ୍ କରାଇଥିଲେ। ଭାରତ DRS ମାଧ୍ୟମରେ ସଫଳତା ହାସଲ କରିଥିଲା ଏବଂ ଦକ୍ଷିଣ ଆଫ୍ରିକା ପାଇଁ ସମସ୍ତ ଆଶା ଶେଷ ହୋଇଯାଇଥିଲା। ଶେଷରେ ଭାରତ ମ୍ୟାଚ୍ ଜିତିବା ସହ ସିରିଜ୍ ମଧ୍ୟ ହାତେଇଲା। ଦକ୍ଷିଣ ଆଫ୍ରିକାକୁ 30 ରନ୍ରେ ହରାଇ ଭାରତ ସିରିଜକୁ 3-1ରେ ହାତେଇ ନେଲା।